ହୋଇଛି ସେଇଟାକୁ ଓ ସେଇଟାକୁ କୋଣ ଘର ବୋଲି କୁହାଯିବ। ଏ ଘର ଛାଡ଼ି ସମସ୍ତେ ଚାଲିଗଲେ, ମୋ ମନକୁ ଦୃଢ଼ କରି ଏ ଘର ପଡ଼ି ରହିଲି ସିନା, ହେଲେ ହେଲେ ଏ ଘରକୁ ପଶିଲା ବେଳକୁ ନା ମତେ ଖାଲି ଖା ଖା ଲାଗୁଛି। ଯୁଆଡ଼େ ଚାହିଁଲେ ଖାଲି ନିରବତାର ରାଜୁତି, ତା ମାନେ ମୁଁ କଣ ହାରିଯିବି? ନାଇଁ, ମୁଁ ହାରିବିନି, ମୁଁ କେବେ ବି ହାରିବିନି। ମୁଁ ବି ଦୁନିଆକୁ ଦେଖେଇଦେବି, ମତେ ବି ବଞ୍ଚି ଆସେ, ବଞ୍ଚିବା ଶିଖିଛି ମୁଁ। ବଞ୍ଚିବା ପାଇଁ ଅନେକ ବାଟ ପଡିଛି, ଯିଏ ଯୋଉଟା ବାଛି ନେଲା। ତମେ ତମେ କିଏ? ଶଙ୍କର ବମ୍ଭୋଲେ। ପ୍ରଭୁ ମହାଦେବଙ୍କ ଠାରୁ ମୋ କାମ କିନ୍ତୁ ଟିକେ ଅଲଗା। ହେଲେ ଏଠି କାହିଁ ଆସ? ମୋ ପାଖରେ ତୁମର କାମ କଣ? ଶୋଷ, ତମକୁ ଦେଖି ସାରିଲା ପରେ ମୋ ଶୋଷ ବଢି ଯାଇଛି। ମୁଁ କୋଲ୍ଡ ଡ୍ରେସ୍ ନୁହଁ କି ମିଲନର ଅଟନ୍ ନୁହଁ, ତାଠାରୁ ବି ଆହୁରି ମଧୁର, ବହୁତ ମଧୁର। ଆସ ଆସ। ତାହେଲେ ସେ ଦେହର ତାତି କେତେ ଟିକେ ମାପିକି ଦେଖିବା। କିନ୍ତୁ ଟିକେ ତାତି ମାପି ସାରିବା ସତରେ ଭିନ୍ନ ନାରୀର ଭିନ୍ନ ସ୍ୱାଦ। ଆହ, ଚନ୍ଦ୍ରକାନ୍ତ ମହାନ୍ତି ଦେଖିବୁ, ଆ ଗୋଟେ ଆପ୍ଲିକେସନ ଦେଇଥିଲୁ ନାଇଁ, ଗୋଟେ ଆପ୍ଲିକେସନରେ ମୋ ରୋଡ୍ ବିଲ୍ ତୁ ବନ୍ଦ କରି, କିନ୍ତୁ ଏବେ ଦେ ତୋ ବିଲ୍ କେମିତି ମୁଁ ପାସ୍ କଲି। ବମ୍ଭୋଲେ। ପୂଜାର ଗର୍ବ ଦମ୍ଭ ଅହଙ୍କାର ନାରୀର ମୂଲ୍ୟବାନ ସମ୍ପଦ ହଉଛି ସେତିକ ଯେତେବେଳେ ମୋ ପାଖରୁ ଚାଲିଗଲା, ମୁଁ ବଞ୍ଚି ରହିବି କଣ ପାଇଁ? କଣ ପାଇଁ ବଞ୍ଚି ରହିବି ମୁଁ? ନାଇଁ, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।